ସାମ୍ନାକୁ ଆସିଲା ଫରେଷ୍ଟରଙ୍କ ହାତଲେଖା ଚିଠି। ଆଉ ଏହି ଚିଠି ମୃତ୍ୟୁର ରହସ୍ୟ ଖୋଲିବ। ଖାକି ପୋଷାକ ପିନ୍ଧି ସରକାରୀ କ୍ୱାର୍ଟରରେ ଏମିତି କରିଦେଲେ ରେଞ୍ଜର। ଆଉ ଏ ସ୍ତ୍ରୀ ଜଣକ କହୁଛନ୍ତି, ମୋ ସ୍ୱାମୀଙ୍କୁ ଆଉ କିଏ ମୋତେ ଫେରାଇଦେବ। ସେ ସବୁବେଳେ ନିଜ ଡ୍ୟୁଟିକୁ ଗୁରୁତ୍ୱ ଦିଅନ୍ତି, କେବେ ବି କୌଣସି କାର୍ଯ୍ୟରେ ଅବହେଳା କରନ୍ତିନି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ହେଲା ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରାଯାଉଥିଲା। ଅନ୍ୟର ଦୁଃଖ ଦେଖି ରହିପାରନ୍ତିନି ରେଞ୍ଜର। ଶେଷରେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଅନ୍ୟ କର୍ମଚାରୀମାନଙ୍କୁ ତାଙ୍କ ନିଜର ପାରିଶ୍ରମିକ ଦିଅନ୍ତି। କିନ୍ତୁ ଏଭଳି ଜଣେ ରେଞ୍ଜର ହାତଲେଖା ଚିଠି ଲେଖି ନିଜ ସରକାରୀ କ୍ୱାର୍ଟରରେ ଏମିତି କିଛି କରିଦେଇଛନ୍ତି। ସେ ପୁଣି ଖାକି ପୋଷାକ ପିନ୍ଧି ସ୍ୱାମୀଙ୍କର ଏଭଳି ମୃତଦେହକୁ ଦେଖି ଧୈର୍ଯ୍ୟହରା ହୋଇପଡ଼ୁଛି ସ୍ତ୍ରୀ। କେମିତି ବା ସହିବ ଏ ସ୍ତ୍ରୀ ଜଣକ, ସୁଖର ସଂସାରଟି ଆଜି ଉଜୁଡ଼ି ଯାଇଛି। ସ୍ୱାମୀ ଏତେ ବଡ଼ ନିଷ୍ପତ୍ତି ନେଇଯିବେ, ସେ ପୁଣି ଖାକି ପୋଷାକ ପିନ୍ଧି, ଏ ସ୍ତ୍ରୀ ଜଣକ କେବେ ବି ବିଶ୍ୱାସ କରିପାରୁନାହାନ୍ତି। ସରକାରୀ କ୍ୱାର୍ଟରରୁ ଫରେଷ୍ଟର ସଞ୍ଜୟ ନାୟକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଆଉ ଏହାପରେ ଏବେ ହାତରେ ଲାଗିଛି ତାଙ୍କ ହାତଲେଖା ଚିଠି। ସରକାରୀ କ୍ୱାର୍ଟରରୁ ଫରେଷ୍ଟର ସଞ୍ଜୟ ନାୟକଙ୍କ ହାତଲେଖା ଚିଠି ପାଇବା ପରେ ଡିଏଫ୍ଓଙ୍କ ନାଁରେ ମୃତ ଫରେଷ୍ଟରଙ୍କ ସ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ସେ ପିସି ଦେଇଦେଇ ପିସି ଦେଇ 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 ମୋ ହଜବେଣ୍ଡକୁ ପୁରା ଏତେ ମେଣ୍ଟାଲି ହାରାସ କଲା। ସେ କ'ଣ ହାରାସ କଲା ପର୍ସନାଲ, ଖାକି ଡ୍ରେସ୍ ପିନ୍ଧିକି ଆଜ୍ଞା ସେ ସୁଇସାଇଡ଼ କରିବା ପାଇଁ ଇଏ କଲେ। ଖାକି ଡ୍ରେସ୍ରେ ଦୁର୍ଗା ମାଆର ଶକ୍ତି ରହୁଛି ପରା ସାର୍, ସେ ଡ୍ରେସ୍ ପିନ୍ଧି ତାକୁ ହାତ କେମିତି ଆସିଲା ସୁଇସାଇଡ଼ କରିବା ପାଇଁ? ଗୋଟେ ଲେଟର୍ ଲେଖି ଛାଡ଼ିଦେଲେ ଖାଲି। ସବୁବେଳେ ମୋ ସ୍ୱାମୀ ସଞ୍ଜୟଙ୍କୁ ବନଖଣ୍ଡ ଅଧିକାରୀ ଦେବେନ୍ଦ୍ର ବେହେରା ମାନସିକ ନିର୍ଯାତନା ଦେବା ସହିତ ସବୁବେଳେ ତାଙ୍କୁ ପିସି ମାଗୁଥିଲେ, ନଚେତ ନିଲମ୍ବିତ କିମ୍ବା ବହିଷ୍କାର କରାଇଦେବାକୁ ଧମକ ଦେଉଥିଲେ। ଆଉ ସଞ୍ଜୟଙ୍କ ମୃତଦେହ ନିକଟରୁ ମିଳିଛି ହାତଲେଖା ଚିଠି, ତେଣୁ ସଞ୍ଜୟଙ୍କ ମୃତ୍ୟୁରେ ବନଖଣ୍ଡ ଅଧିକାରୀ ଦେବେନ୍ଦ୍ର ବେହେରା ଦାୟୀ ବୋଲି କହିବା ସହ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୁଲିସ ପ୍ରଶାସନକୁ ନିବେଦନ କରିଛନ୍ତି ମୃତ ଫରେଷ୍ଟରଙ୍କ ସ୍ତ୍ରୀ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ସରକାରୀ କ୍ୱାର୍ଟରରୁ ଜଣେ ଫରେଷ୍ଟରଙ୍କର ଗତ ଦୁଇ ଦିନ ତଳେ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଫରେଷ୍ଟର ହେଲେ ରାୟଗଡ଼ା ଜିଲ୍ଲା ସଦର ମହକୁମା ସୁଣ୍ଡି ସାହିର ସଞ୍ଜୟ ନାୟକ। ସେ ଜୁନାଗଡ଼ ବ୍ଲକ ଜାରିଙ୍ଗସ୍ଥିତ ହାଇଟେକ୍ ସିଭିଲ କଲଚର ନର୍ସରୀରେ କାର୍ଯ୍ୟରତ ଥିଲେ। ଏହାସହ ଭବାନୀପାଟଣା ସିଭିଲ କଲଚର ଅଫିସରେ ଭାରପ୍ରାପ୍ତ ରେଞ୍ଜର ଅଧିକାରୀ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ତେବେ କିଛିଦିନ ତଳେ ତାଙ୍କର ବଲାଙ୍ଗୀର ଜିଲ୍ଲାକୁ ବଦଳି ହୋଇଥିଲା। ଏହି ଘଟଣାକୁ ନେଇ ମୃତକଙ୍କ ଭାଇ ରବିନାରାୟଣ ରାୟଗଡ଼ା ବନଖଣ୍ଡ ଅଧିକାରୀ ଦେବେନ୍ଦ୍ର ବେହେରାଙ୍କ ନାମରେ ଟାଉନ ଥାନାରେ ଏକ ଏତଲା ଦେଇଛନ୍ତି। ଏସ୍ପି ଅଫିସରେ ତାଙ୍କର ଭାଇ ନିଜେ ରବିନାରାୟଣ ନାୟକ, ତାଙ୍କର ୱାଇଫ୍ ପ୍ରୀତି ନାୟକ ଗଲେ। ଗଲା ପରେ ନେଇକି ତାଙ୍କେ ପର୍ସନାଲ ଚେମ୍ବରରେ ଡାକିକିନା ତାଙ୍କେ ସୁସାଇଡ଼ ନୋଟ୍ ଦେଖାଇଲେ। ଆଉ ସୁସାଇଡ଼ ନୋଟ୍ନେ ସେ ମୋର ଭାଇ ଯିଏ କହୁଛନ୍ ରବିନାରାୟଣ ନାୟକ, ସେ ନିଜେ କହିଲେ ମୋତେ ଯେ ଆଉ ତାଙ୍କ ଡାଇରେକ୍ଟଲି ଡିଏଫ୍ଓ ଯିଏ ଦେବେନ୍ଦ୍ର ପାତ୍ର ବୋଲିକିନା ଅଛନ୍, ରାୟଗଡ଼ା ଇନଚାର୍ଜ ଯିନ୍ ଅଛନ୍, ସେ ହିଁ ନିଜେ ବୋଲେ ଇନର ମେନ୍ ରୋଲ୍ ବୋଲିକିନା କହିଲେ। ଆଉ ସେ ହିଁ ମେଣ୍ଟାଲ ହେରାସ କରୁଥିଲେ, ଆଉ ପିସି କାରବାର ଲାଗି ନେଇକି ସେ ହିଁ ନେଇକି ଜବରଦସ୍ତି ବାଧ୍ୟ କରୁଥିଲେ, ତାଙ୍କେ ହେରାସ କରୁଥିଲେ ସାର୍। ଡିଏଫ୍ଓ ନିଜେ ଡାଇରେକ୍ଟଲି ଇନକ୍ଲୁଡ଼ ଅଛନ୍, ଦେବେନ୍ଦ୍ର ପାତ୍ର ବୋଲି ଅଛନ୍ ଯିଏ ରେଞ୍ଜ ଆମର ରାୟଗଡ଼ାର ଯିଏ ଅଛନ୍, ସେ ବୋଲିକିନା କହିଲେ। ଗୋଟେ ଲୋକ ମରୁଛେ ତା କାଁତି ଲାଗି ମରୁଛେ ନେଇ ଜାଣନ୍, ତାଙ୍କର ୱାଇଫ୍ ତାର ଫ୍ୟାମିଲି ତାର କିଛି, ଏଇଟା କ'ଣ ସଠିକ୍ ଜିନିଷ? ଆମେ ଉଚ୍ଚରୁ ଉଚ୍ଚ ତଦନ୍ତ ଦାବି କରୁଛୁ ସାର୍, ଆଉ ତାର ସଠିକ୍ ନ୍ୟାୟ ହଉ। ମୁଁ ଆସିଥିଲି ରାୟଗଡ଼ା ଜିଲ୍ଲା, ମୋର ଶହେ ଦିନର ସଫଳତା ଏବଂ ଆମର ଷ୍ଟାଫ୍ ଯିଏ ଫରେଷ୍ଟ ଗାର୍ଡ଼ ଥିଲେ ସିସିକଲଚରର, ସେ ଯେଉଁ ସୁଇସାଇଡ଼ କରିଦେଇଥିଲେ, ତାଙ୍କ ପରିବାରର ସାନ୍ତ୍ୱନା ଦେବା ପାଇଁ ଆସିଥିଲି। ନିଶ୍ଚିତ ଭାବରେ ତାଙ୍କର ଅଭିଯୋଗ ଅଛି, ତାଙ୍କ ତଦନ୍ତ ଚାଲିଛି। ଏବେ ଡିପାର୍ଟମେଣ୍ଟ ମଧ୍ୟ ଆମ ହିସାବରେ ଯେଉଁ ଫର୍ମାଲିଟି ଯେ ତଦନ୍ତ କରିବାର ଜୁଡ଼ିସିଆଲିକୁ ପଳାଇଛି, ଯଦି ସେଭଳିଆ କିଛି ଥାଏ କଠୋର କଠୋର ଡିପାର୍ଟମେଣ୍ଟ ଆକ୍ସନ ନେବ। ବାରମ୍ବାର ବନଖଣ୍ଡ ଅଧିକାରୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବାରୁ ସେ ନିଜ ହାତଲେଖା ଚିଠିରେ ଲେଖିଛନ୍ତି। ଆଉ ଏହାପରେ ଖାକି ପୋଷାକ ପିନ୍ଧି ନିଜ ସରକାରୀ କ୍ୱାର୍ଟରରେ ସେଥିରେ ଏତେ ବଡ଼ ନିଷ୍ପତ୍ତି ନେଇଯାଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।